ହ୍ୟାଲୋ ପିଲାମାନେ, ପିଲାମାନେ ସବୁ କେମିତି ଅଛ? ହଁ, ଭଲ ଅଛ ନା? ଆଚ୍ଛା, ଭେରି ଗୁଡ଼୍। ତାହେଲେ ପିଲାମାନେ ଦେଖ, ଆଜି ତମେ ତ ସବୁବେଳେ ପାଠ ପଢ଼ୁଛେ, ପଢ଼ିବା ନିଶ୍ଚିତ। ଆଜି ମୁଁ ତୁମକୁ ଗୋଟେ ଗୀତରେ ଗୋଟେ ପ୍ରଶ୍ନ ଦେବି, ତମେ ଯଦି ତାର ଉତ୍ତର ଠିକ୍ ଠିକ୍ କହିଦେବ ତାହେଲେ ସମସ୍ତେ ସୁନାବିଲା ହେବ। ତାପରେ ଆମ ପାଠପଢ଼ା ଆମେ କ'ଣ ଷ୍ଟାର୍ଟ କରିବା, ହେଲା? ଆଚ୍ଛା, ତାହେଲେ ମୁଁ କହୁଛି, ଶୁଣ ପିଲାମାନେ, ମନ ଦେଇକି ଶୁଣ। ଶୁଣିବ, ତା ଉତ୍ତର ମୁଁ ତମକୁ କହିବିନି, ତମେ ନିଜେ ନିଜେ ସେଇଟା ଭାବିକି କହିବ। ତେଣୁ ସମସ୍ତେ ମନ ଦେଇକି ଶୁଣ। ତିନୋଟି ଅକ୍ଷରେ ମୋହର ନାମ, ପିଲାମାନେ ଶୁଣିଲ, ତିନୋଟି ଅକ୍ଷରେ ମୋହର ନାମ, ପ୍ରଥମ ଅକ୍ଷର କାଟିଲେ ହୁଅଇ ରାମ, ପ୍ରଥମ କାଟିଲେ ହୁଅଇ ରାମ। ବୁଝିଲ ପିଲାମାନେ? ତିନୋଟି ଅକ୍ଷରେ ମୋହର ନାମ, ପ୍ରଥମ କାଟିଲେ ହୁଅଇ ରାମ, ଦ୍ୱିତୀୟ କାଟିଲେ ଏକ ଫଳର ନାମ, ଦ୍ୱିତୀୟ କାଟିଲେ ଏକ ଫଳର ନାମ। କହିକି ପାରିବ ମୋ ନାମଟି କ'ଣ? କହିକି ପାରିବ ମୋ ନାମଟି କ'ଣ? ପିଲାମାନେ କହିପାରିବ, ନିଶ୍ଚିତ କହିପାରିବ ନା? ବା କହିପାରିବ? ତାହେଲେ ମନେ ମନେ ସବୁ ଚିନ୍ତା କରିକି ରଖ, ଭାବିକି ରଖିଥା, ଶେଷରେ ମୋତେ ଆର ଉତ୍ତରଟି କହିବ, ହେଲା? ତୁମମାନଙ୍କ ପାଇଁ ଏଇଟା ଗୋଟେ ଭାବିବା ପାଇଁ ସମୟ ଦିଆହେଲା। ଆଚ୍ଛା, ତାହେଲେ ପିଲାମାନେ ମୁଁ ତୁମକୁ ଟିକିଏ କିଛି ଆଜି ପଚାରିବି। ସମସ୍ତେ ପିଲାମାନେ ଦେଖ, ତମେ ତ ସବୁ କ୍ଲାସ୍ରେ ଆଜି ପଢ଼ୁଛ, ସବୁ ସ୍କୁଲକୁ ସମସ୍ତେ ଆସିଛ ପିଲାମାନେ। ବର୍ତ୍ତମାନ ମୋତେ କହିଲ ପିଲାମାନେ, ତମମାନେ କେଉଁ କ୍ଲାସ୍ରେ ସମସ୍ତେ ଆମେ ଆଜି ପଢ଼ୁଛେ? ଆମମାନେ ଆଜି କେଉଁ କ୍ଲାସ୍ରେ ପଢ଼ୁଛେ? ହଁ, ତୃତୀୟ। ଭେରି ଗୁଡ଼୍। ତାହେଲେ ଆମେ ଆଜି ତୃତୀୟ କ୍ଲାସ୍ରେ ଆମେ ସମସ୍ତେ ପାଠ ପଢ଼ୁଛେ, ତୃତୀୟ କ୍ଲାସ୍ରେ ଆମେ ପଢ଼ୁଛେ। ତୃତୀୟ କ୍ଲାସ୍ରେ ଆମେ ପଢ଼ୁଛେ। ଆଚ୍ଛା, ଗଲା ବର୍ଷ ପିଲାମାନେ ଆମେ କେଉଁ କ୍ଲାସ୍ରେ ପଢ଼ୁଛୁ କହିଲ ଦେଖି? ଗଲା ବର୍ଷ, ହଁ ବାପା ତମେ କହ, ଗଲା ବର୍ଷ, ହଁ ଗଲା ବର୍ଷ ଆମେ ସମସ୍ତେ ଦ୍ୱିତୀୟ କ୍ଲାସ୍ରେ ପାଠ ପଢ଼ୁଥିଲେ, ଆମେ ପଢ଼ୁଥିଲେ ଦ୍ୱିତୀୟ। ଆଚ୍ଛା, ତା ପୂର୍ବ ବର୍ଷ ଆମେ କ'ଣ କେଉଁ କ୍ଲାସ୍ରେ ପଢ଼ୁଥିଲେ? ପ୍ରଥମେ ଆସିକି ନାମ ଲେଖେଇଲେ କେଉଁ କ୍ଲାସ୍ରେ ବାପା କହିଲ? ହଁ, ପ୍ରଥମେ ଆମେ କେଉଁ କ୍ଲାସ୍ରେ ପଢ଼ିଲେ? ହଁ, ପ୍ରଥମ ଶ୍ରେଣୀରେ ଆମେ ପଢ଼ିଲେ, ପ୍ରଥମେ ଆମେ ପ୍ରଥମ ଶ୍ରେଣୀରେ ପାଠ ପଢ଼ିଲେ, ପ୍ରଥମ ପ୍ରଥମରେ ପଢ଼ିଲେ, ବାର୍ଷିକ ପରୀକ୍ଷା ଦେଇକି ଦ୍ୱିତୀୟକୁ ଆସିଲେ, ଦ୍ୱିତୀୟରେ ପରୀକ୍ଷା ଦେଇକି ତୃତୀୟକୁ ଆସିଲେ। ବର୍ତ୍ତମାନ ତୃତୀୟରେ ଆମେ ସମସ୍ତେ ପାଠ ପଢ଼ୁଛେ, ତୃତୀୟ ଯଦି ସରିଯିବ ଆମେ କେଉଁ କ୍ଲାସ୍କୁ ଯିବା? ତୃତୀୟ ଯଦି ସରିଯିବ ଆମେ ଚତୁର୍ଥ କ୍ଲାସ୍କୁ ଯିବା। ଭେରି ଗୁଡ଼୍। ଚତୁର୍ଥ କ୍ଲାସ୍କୁ ଆମେ ସମସ୍ତେ ଚତୁର୍ଥ କ୍ଲାସ୍କୁ ଯିବା। ଚତୁର୍ଥ ସରିଗଲା ପରେ ଆମେ ଯଦି ଚତୁର୍ଥ ପରୀକ୍ଷା ଦେଇ ସାରିଯିବା, ତାପରେ କେଉଁ କ୍ଲାସ୍କୁ ଯିବା କହିଲ? ହଁ, ଚତୁର୍ଥ ସରିଲେ ଆମେ ପଞ୍ଚମକୁ ଯିବା। ଆଜି ପଞ୍ଚମ ପଢ଼ିଲେ, ତାହେଲେ ପିଲା ଦେଖ, ଆମେ ସବୁ ବିଭିନ୍ନ ଶବ୍ଦ ସାଙ୍ଗରେ ଏଠି ପରିଚିତ ହେଲେ। ପ୍ରଥମ, ତାପରେ ପରିଚିତ ହେଲେ ଦ୍ୱିତୀୟ, ତାପରେ ପରିଚିତ ହେଲେ ତୃତୀୟ, ତାପରେ ଚତୁର୍ଥ, ଚତୁର୍ଥ ପାସ୍ କଲେ ଆମେ ଯିବା ପଞ୍ଚମ। ଏମିତି ବିଭିନ୍ନ ଶବ୍ଦକୁ ଆମେ ଏଠି ପରିଚିତ ହେଲେ। ତାହେଲେ ପିଲାମାନେ ଏସବୁ ଶବ୍ଦ ଗୁଡ଼ା ଆମକୁ ଟିକେ ଟିକେ ଆମେ ଜାଣିଥିଲେ, କିନ୍ତୁ ଆମ ପାଇଁ କ'ଣ ସବୁ, ଆମେ କେଉଁଠି ବ୍ୟବହାର ହେବ ତା'ର କ'ଣ, ସେ ବିଷୟରେ ଚାଲ ଟିକେ ଅଧିକା କିଛି ଜାଣିବା ପିଲାମାନେ। ଦେଖ ପରଦାକୁ ସମସ୍ତେ ଦେଖ ପିଲାମାନେ। ଆଚ୍ଛା, ଦେଖିଲ ଏଇଠି ସବୁ ଲେଖ ପିଲାମାନେ, ପିଲାମାନେ ସବୁ କ'ଣ, ସବୁ ଲୋକମାନେ ସବୁ ଠିଆ ହେଇଛନ୍ତି, କେଉଁଠି ଠିଆ ହେଇଛନ୍ତି ଟିକେ ଦେଖିଲ ପିଲା ଚିତ୍ରରେ। ପିଲାମାନେ ଦେଖ, ତମେ କେବେ ବାପାମାନଙ୍କ ସାଙ୍ଗରେ ବ୍ୟାଙ୍କ ଯାଇଛ କି ପିଲେ? ତାହେଲେ ତମେ ନ ଯାଇଥିଲେ କେବେ ବ୍ୟାଙ୍କ ଯାଇକି ଦେଖିବ, ଲୋକମାନେ ସବୁ ଟଙ୍କା ପଇସା ଉଠାଇବା ପାଇଁ ବ୍ୟାଙ୍କରୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ସବୁ ଧାଡ଼ିରେ ଠିଆ ହୁଅନ୍ତି। ଏଇଭଳିଆ ଏମାନେ, ଏଇ ଲୋକମାନେ ଦେଖ, ଗୋଟେ ଝରକା ପାଖରେ ଗୋଟେ ବ୍ୟାଙ୍କର କର୍ମଚାରୀ ସେପଟେ ବସିଛନ୍ତି, ଲୋକମାନେ ଏଇଠି ଧାଡ଼ିରେ ସମସ୍ତେ ଠିଆ ହେଇଛନ୍ତି। ତାହେଲେ ଦେଖ ଏଇଠି ଧାଡ଼ିରେ ବିଭିନ୍ନ, ଆମେ ଜାଣିଲେ ଲୋକମାନେ ସବୁ, ଆମେ ଯେକୌଣସି ଗୋଟେ ଜାଗାକୁ ଗଲେ ଆମକୁ ଧାଡ଼ିରେ ହିଁ ଠିଆ ହେବାକୁ ପଡ଼େ। ତାହେଲେ ଧାଡ଼ିରେ ଠିଆ ହେଲେ ଏଇ ଲୋକମାନେ ତା ବିଷୟରେ, ତା ବିଷୟରେ ଆଉ ଟିକେ ଦେଖିବା କ'ଣ କରିବା, ପ୍ରଶ୍ନ ତା ଉପରେ ଦେଖିବା। ଆଚ୍ଛା, ଧାଡ଼ିରେ ଦେଖ ସବୁ ବିଭିନ୍ନ ଲୋକ ଠିଆ ହେଇଛନ୍ତି, ତା ଦେହରୁ ବ୍ୟାଗ୍ ଧରିଥିବା ସ୍ତ୍ରୀ ଲୋକଟିର ସ୍ଥାନ ଦେଖ କେଉଁଠି? ବ୍ୟାଗ୍ ଧରିଥିବା ସ୍ତ୍ରୀ ଲୋକଟି ପ୍ରଥମ ସ୍ଥାନରେ ଅଛି। ବ୍ୟାଗ୍ ଧରିଥିବା ପ୍ରଥମେ ହାତ ବଢ଼େଇଛି, କାଉଣ୍ଟର୍କୁ ଦେଖ, ଝରକା ପାଖେ ହାତ ବଢ଼େଇଛି। ତେଣୁ ବ୍ୟାଗ୍ ଧରିଥିବା ଲୋକଟିର, ସ୍ତ୍ରୀ ଲୋକର ସ୍ଥାନ ହେଉଛି ପ୍ରଥମ, ଗୋଟିଏ ସ୍ଥାନ ତୁମକୁ ଦିଆହେଲା। ତାପରେ ଦେଖ ପ୍ରଥମ, ତାପରେ ପ୍ରଶ୍ନ, ସେହିପରି ଏମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି ଚିତ୍ର ଦେଖିକି ଚାଲ ତା ପଛକୁ ଆମେ କହିବା। ଆଚ୍ଛା, ଜଣେ ଲଣ୍ଡା ଲୋକ, ଦେଖ ଲଣ୍ଡା ଲୋକଟି ତ କେଉଁ ସ୍ଥାନରେ ଅଛି? ଲଣ୍ଡା ଲୋକର ଚିତ୍ର ବା ସ୍ଥାନ ବାପା କେଉଁଠି ଅଛି କହିଲ? ଦେବା ଲଣ୍ଡା ଲୋକ,
ହଁ ଲଣ୍ଡା ଲୋକ ହଉଛି ଦ୍ୱିତୀୟ ସ୍ଥାନରେ, ଲଣ୍ଡା ଲୋକ ଅଛନ୍ତି ଦ୍ୱିତୀୟ ସ୍ଥାନରେ। ତାପରେ ପ୍ରଶ୍ନକୁ ଯିବା ଦେଖ, ଜଣେ ପଞ୍ଜାବୀ ମୁଣ୍ଡରେ ପଗଡ଼ି ଧରିଥିବା ଲୋ ସ୍ତ୍ରୀ ଲୋକ, ପଞ୍ଜାବୀ ପିନ୍ଧିବେ ଆଉ ମୁଣ୍ଡରେ ପଗଡ଼ି, ଚିତ୍ର ଭିତରୁ ଦେଖ ମୁଣ୍ଡରେ ପଗଡ଼ି ବାନ୍ଧିଥିବେ, ପଞ୍ଜାବୀ ପିନ୍ଧିବେ, ତାଙ୍କର ସ୍ଥାନ କେଉଁଠି ଦେଖ ପିଲାମାନେ, ସେମାନଙ୍କ ସ୍ଥାନକୁ ଦେଖିବା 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 କେଉଁଠି ଅଛି ସେମାନଙ୍କ ସ୍ଥାନ। ହଁ କେଉଁଠି? ତୃତୀୟ। ଭେରି ଗୁଡ଼, 1 2 3, ତୃତୀୟ ନମ୍ବରରେ ସେମାନଙ୍କ ସ୍ଥାନ ଅଛି, ତୃତୀୟ ସ୍ଥାନରେ। ଆଚ୍ଛା ତାପରେ ଦେଖ, ରୁଦ୍ରାକ୍ଷ ମାଳା ପିନ୍ଧିଥିବା ଲୋକ, ରୁଦ୍ରାକ୍ଷ ଗୋଟେ ମାଳା ପକେଇଛନ୍ତି ଦେଖ ପିଲାମାନେ, ରୁଦ୍ରାକ୍ଷ ମାଳା ପକେଇଛନ୍ତି, ଦାଢ଼ି ରଖିଛନ୍ତି, ଦାଢ଼ି ଆଉ ରୁଦ୍ରାକ୍ଷ ମାଳା ଦୁଇଟା ଆଗ ପିନ୍ଧିଛନ୍ତି, କମଣ୍ଡଳ ଧରିଛନ୍ତି, ତାଙ୍କ ସ୍ଥାନଟି କେଉଁଠି ଦେଖ ପିଲାମାନେ ଦେଖ। ସେ ପ୍ରଥମେ ଇଏ ଗଲା ଦ୍ୱିତୀୟ, ତାପରେ ତୃତୀୟ, ତାପରେ ତାଙ୍କ ସ୍ଥାନଟି ଦେଖ କେଉଁଠି କହିଲ ବାପା? ତା ସ୍ଥାନ ହେଉଛି ଚତୁର୍ଥ। ଭେରି ଗୁଡ଼, ତା ସ୍ଥାନ ହେଲା ଚତୁର୍ଥ ସ୍ଥାନରେ ସେ ଲୋକଟି, ସେ ରୁଦ୍ରାକ୍ଷ ପିନ୍ଧିଥିବା ଲୋକଟିର ସ୍ଥାନ ହେଉଛି ଚତୁର୍ଥ। ତାପରେ ପ୍ରଶ୍ନକୁ ଯିବା ଦେଖ, ଲମ୍ବା ଧାଡ଼ି ଥିବା, ଲମ୍ବା ଦାଢ଼ି ଥିବା ଓ ହାତରେ ବ୍ୟାଗ୍ ଧରିଥିବା ସେ ଲୋକ, ଦାଢ଼ି ରଖିଛନ୍ତି ସେ ରୁଦ୍ରାକ୍ଷ ପିନ୍ଧିଛନ୍ତି, କିନ୍ତୁ ଆଉ ଜଣେ ଦାଢ଼ି ରଖି ଆଉ ବ୍ୟାଗ୍ ଧରିଛନ୍ତି, ତାଙ୍କର ସ୍ଥାନ କେଉଁଠି ଦେଖ? ରୁଦ୍ରାକ୍ଷ ଧରିକି ବ୍ୟାଗ୍ ଧରିଛନ୍ତି ଆଉ ଦାଢ଼ି ଆଉ ବ୍ୟାଗ୍ ଧରିଥିବା ଲୋକର ସ୍ଥାନ କହିଲ ବାପା କେଉଁଠି? ତାଙ୍କ ସ୍ଥାନ ହେଉଛି ପଞ୍ଚମ। ହଁ ତାଙ୍କ ସ୍ଥାନ ହେଲା ପଞ୍ଚମ ସ୍ଥାନରେ ସେ ଠିଆ ହୋଇଛନ୍ତି। ଆଚ୍ଛା ତାପରେ ପ୍ରଶ୍ନକୁ ଯିବା ଦେଖ, ମୁଣ୍ଡରେ ଫୁଲ ଥିବା ଜଣେ ଆଦିବାସୀ ସ୍ତ୍ରୀ ଲୋକ, ତାପରକୁ ଦେଖ ତାଙ୍କ ପଛକୁ ସେ ଠିଆ ହୋଇଛନ୍ତି, ମୁଣ୍ଡରେ ଫୁଲ ଲଗେଇଛନ୍ତି ଗୋଟେ ଆଦିବାସୀ ସ୍ତ୍ରୀ ଲୋକ, ତେଣୁ ତାଙ୍କ ସ୍ଥାନଟି କେଉଁଠି କହିଲ? ତାଙ୍କ ସ୍ଥାନ ପଞ୍ଚମ ସ୍ଥାନ, ତା ପଛରେ ସିଏ ଠିଆ ହୋଇଛନ୍ତି, ତାହେଲେ ତାଙ୍କ ସ୍ଥାନଟି କେଉଁଠି ହେବ? ଷଷ୍ଠ ସ୍ଥାନ ନୁହେଁ କି? ତା ସ୍ଥାନ ହେଉଛନ୍ତି ଷଷ୍ଠ। ତାପରେ ପ୍ରଶ୍ନକୁ ଯିବା ଦେଖ, ଆଦିବାସୀ ମହିଳା, ତାଙ୍କ ପଛରେ ଗୋଟେ ପୁରୁଷ ଲୋକ ଠିଆ ହୋଇଛନ୍ତି, ଦେଖ ଇଏ ଯଦି ଷଷ୍ଠ ସ୍ଥାନରେ ରହିଲେ ତାହେଲେ ତାଙ୍କର ସ୍ଥାନଟା କେଉଁଠି, ସେଇ ପୁରୁଷ ଲୋକର ସ୍ଥାନଟି କେଉଁଠି ରହିବ? କେଉଁଠି ରହିବ ବାପା? ଷଷ୍ଠ ତାଙ୍କର ପଛଟା କେଉଁଠି ରହିବ? ସପ୍ତମ ରହିବ। ଭେରି ଗୁଡ଼, ତାହେଲେ ସେବେ ସିଏ ହେଉଛନ୍ତି ସପ୍ତମ ସ୍ଥାନରେ ସେ ପୁରୁଷ ଲୋକ ଜଣଙ୍କ ଠିଆ ହୋଇଛନ୍ତି। ତାପରେ ପ୍ରଶ୍ନକୁ ଯିବା, ଟୋପି ଲଗାଇଥିବା ଲୋକ, ଯଦି ଟୋପି ଜଣେ ଲଗେଇଛନ୍ତି, ସେ ଟୋପି ଲଗେଇଥିବା ଲୋକଙ୍କର ଦେଖ, ସେ ଆଦିବାସୀ ମହିଳା, ତାପରେ ପୁରୁଷ ଲୋକ, ତାପରେ ଜଣେ ଟୋପି ପିନ୍ଧାଳି ଲୋକ ଠିଆ ହୋଇଛନ୍ତି, ତାହେଲେ ଏଇ ଟୋପି ପିନ୍ଧାଳିର ଲୋକଙ୍କର ସ୍ଥାନ କେଉଁଠି ଅଛି ଦେଖ? ଟୋପି ପିନ୍ଧାଳି ଲୋକ ଯଦି ପୁରୁଷ ଆଦିବାସୀ ମହିଳା ହେଲେ ଷଷ୍ଠ, ତାପରେ ସେ ପୁରୁଷ ହେଲେ ଯଦି ସପ୍ତମ, ତାହେଲେ ଟୋପିବାଲାଙ୍କର ସ୍ଥାନ କେଉଁଠି କୁହ ଦେଖିବା, ଭାବିଛନ୍ତି କରି କହ, ଟୋପିବାଲା ସ୍ଥାନ ସପ୍ତମ ପରେ, ହଁ ଅଷ୍ଟମ ସ୍ଥାନରେ ସିଏ ନିଶ୍ଚିତ ଭାବରେ ରହିବେ, ତାଙ୍କ ସ୍ଥାନ ହେଉଛି ଅଷ୍ଟମ ସ୍ଥାନ। ଆଚ୍ଛା ତାପରେ ଅଷ୍ଟମ ସ୍ଥାନ ପିଲେ, ତାପରେ ପିଲା ପ୍ରଶ୍ନକୁ ଯିବା ଦେଖ, ଚଷମା ପିନ୍ଧିଥିବା ସ୍ତ୍ରୀ ଲୋକ, ଦେଖିଲ କେତେ ସ୍ତ୍ରୀ ଲୋକମାନେ ତ ଏତେ ଅଛନ୍ତି, ତା ଭିତରେ ଚଷମା ଯେଉଁ ସ୍ତ୍ରୀ ଲୋକ ପିନ୍ଧିଛନ୍ତି ତାଙ୍କ ସ୍ଥାନ କେଉଁଠି ଦେଖ? ଶେଷ ଆଡ଼କୁ ଦେଖ, ଶେଷ ଆଡ଼ିକି ଲକ୍ଷ୍ୟ କର, ଇଏ ପ୍ରଥମରେ ଯଦି ଗୋଟେ ସ୍ତ୍ରୀ ଲୋକ ରହିଲେ, ଶେଷ ଆଡ଼ିକି ଦୁଇ ଜଣ ସ୍ତ୍ରୀ ଲୋକ ଅଛନ୍ତି, ଚଷମା ପିନ୍ଧିବା ସ୍ତ୍ରୀ ଲୋକର ସ୍ଥାନଟି କେତେ ଦେଖିକି ଚିନ୍ତା କରି କହିଲ, ଦେଖି ଚିତ୍ର ଦେଖିକି କହ ସମସ୍ତେ, ଚଷମା ପିନ୍ଧିବା ସ୍ତ୍ରୀ ଲୋକର ସ୍ଥାନ ହେଲା କେତେ? ନବମ। ତାହେଲେ ତାଙ୍କରି ସ୍ଥାନ ହେଉଛି ନବମ ସ୍ଥାନରେ ଚଷମା ପିନ୍ଧିବା ସ୍ତ୍ରୀ ଲୋକ ଜଣଙ୍କ ଅଛନ୍ତି। ତାପରେ ଦେଖ ପିଲାମାନେ, ଶେଷରେ ଆଉ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଅଛନ୍ତି, ବାଡ଼ି ଧରି ଚାଲୁଥିବା ବୁଢ଼ୀ ଲୋକ, ଜଣେ ମାତ୍ର ବୁଢ଼ୀ ଲୋକ ବାଡ଼ି ଧରି ଚାଲୁଛନ୍ତି, ତାଙ୍କରି ସ୍ଥାନ କେଉଁଠି? ତାଙ୍କ ସ୍ଥାନ ହେଉଛି, ବାଡ଼ି ଧରିଥିବା ଲୋକ ସ୍ଥାନ ହେଉଛି କେତେ? ତାଙ୍କ ସ୍ଥାନ ହେଉଛି ଦଶମ। ହଁ ତାହେଲେ ଦେଖ ପିଲାମାନେ, ଏଥିରେ କେତେ ସବୁ ଆମେ ସେ ବହୁତ ଗୁଡ଼ିଏ ସ୍ଥାନ ବିଷୟରେ ଜାଣିଲେ, ଦେଖ ପ୍ରଥମ ଧାଡ଼ି ପ୍ରଥମ ଜାଣିଲେ, ଦ୍ୱିତୀୟ ତୃତୀୟ ଚତୁର୍ଥ ପଞ୍ଚମ ଷଷ୍ଠ ସପ୍ତମ ଅଷ୍ଟମ ନବମ ଦଶମ, ଏମିତି ବିଭିନ୍ନ ସ୍ଥାନ ବିଷୟରେ ଆମେ ଜାଣିଲେ। ତାପରେ ଦେଖିବା ସ୍ତ୍ରୀ ଲୋକମାନେ ଧାଡ଼ିରେ କେଉଁ କେଉଁ ସ୍ଥାନରେ ଅଛନ୍ତି, ଏ ସବୁ ତ ସମସ୍ତଙ୍କ ବିଷୟରେ ଜାଣିଦେଲେ, ବର୍ତ୍ତମାନ ଦେଖ ସ୍ତ୍ରୀ ଲୋକମାନେ କେଉଁଠି କେଉଁଠି ଅଛନ୍ତି। ପ୍ରତ୍ୟେକ ଲୋକମାନେ ପ୍ରଥମରେ ଦେଖିଲ ପିଲାମାନେ ସ୍ତ୍ରୀ ଲୋକ ଜଣେ ରହିଲେ, ତାପରେ କହିଲ ବାପା କେଉଁଠି ରହିଲେ ଆଉ ଜଣେ ସ୍ତ୍ରୀ ଲୋକ, ପ୍ରଥମ ପରେ ଟିକେ ଦେଖି ଦେଖି ଚିତ୍ର ଦେଖିକି ଯାଅ, ତାପରେ କେଉଁଠି ରହିଲେ? ହଁ ଷଷ୍ଠରେ ରହିଲେ, ତାପରେ ଆଉ ଜଣେ ସ୍ତ୍ରୀ ଲୋକ କେଉଁଠି ରହିଲେ କହିଲ ବାପା? ଷଷ୍ଠରେ, ହଁ ନବମରେ ରହିଲେ, ଆଉ ଜଣେ, ହଁ ଆଉ ଜଣେ ଦଶମରେ ରହିଲେ। ତାହେଲେ ବର୍ତ୍ତମାନ ଦେଖିଦେବା କେଉଁଠି କେଉଁ କେଉଁ ସ୍ଥାନରେ ରହିଲେ, ପ୍ରଥମରେ ରହିଲେ, ଷଷ୍ଠରେ ରହିଲେ, ନବମରେ ରହିଲେ ଏବଂ ଦଶମରେ, ଦଶମ ସ୍ଥାନରେ ସ୍ତ୍ରୀ ଲୋକମାନେ ସମସ୍ତେ ଅଛନ୍ତି। ଆଚ୍ଛା ତାହେଲେ ପିଲେ ଦେଖ, ଏଇ ଯେଉଁ ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ଆଉ ପଞ୍ଚମ, ଏଇସବୁ ଯେଉଁ ବିଭିନ୍ନ ସଂଖ୍ୟା ସାଙ୍ଗରେ ଆମେ ପରିଚିତ ହେଲେ, ପଞ୍ଚମ ଷଷ୍ଠ ସପ୍ତମ ଅଷ୍ଟମ ନବମ, ଏସବୁ ସଂଖ୍ୟା ଗୁଡ଼ିକୁ କହନ୍ତି ପୂରଣବାଚକ ସଂଖ୍ୟା କହନ୍ତି, ହେଲା। ତାହେଲେ ପିଲେ କହିଲ ଦେଖିବା ପୂରଣବାଚକ ସଂଖ୍ୟା, ତୁମକୁ ଯଦି କେହି ପଚାରିବ ପୂରଣବାଚକ ସଂଖ୍ୟା କାହାକୁ କୁହାଯାଏ କହିଲ? ହଁ ପିଲାମାନେ ଦେଖ ସମସ୍ତେ ଚିନ୍ତା କରି କହ, ପୂରଣବାଚକ ସଂଖ୍ୟା ତୁମକୁ କେହି ଜଣେ ଆସିକି ପଚାରିବେ, କହିଲ ଦେଖି ପୂରଣବାଚକ ସଂଖ୍ୟା କାହାକୁ କହନ୍ତି, କ'ଣ ତାର ଉତ୍ତର ଦେବ? ପିଲାମାନେ ଦେଖ ପରଦାରେ ଲେଖା ହେଇଛି, ତୁମ ମଧ୍ୟ
ସମସ୍ତେ ଖାତାରେ ତାକୁ ଟିପିକି ନିଅ। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତୁମକୁ କେହି ପଚାରିଲେ ତୁମେ ନିଶ୍ଚିତ ତା ଉତ୍ତର ଦେଇପାରିବ। ସମସ୍ତେ ତାକୁ ଖାତାରେ ଟିପିକି ନିଅ। କ'ଣ ପୂରଣବାଚକ ସଂଖ୍ୟା କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ବସ୍ତୁ ବା ବ୍ୟକ୍ତିଙ୍କର ସ୍ଥାନକୁ ସୂଚାଇବା ପାଇଁ ଆମେ ଯେଉଁ ସଂଖ୍ୟା ବ୍ୟବହାର କରୁ ତାହା ହେଉଛି ପୂରଣବାଚକ ସଂଖ୍ୟା। ହେଲା, ନିର୍ଦ୍ଦିଷ୍ଟ ବ୍ୟକ୍ତି ଆଉ ମାନେ ବସ୍ତୁ ବା ବ୍ୟକ୍ତିଙ୍କର ସ୍ଥାନକୁ ବୁଝାଇବା ପାଇଁ ପଞ୍ଚମ ସ୍ଥାନ ସ୍ତ୍ରୀ ଲୋକଟି କେଉଁଠି ଅଛି ନା ପଞ୍ଚମ ସ୍ଥାନରେ ଅଛି, ବୁଢ଼ୀ ସ୍ତ୍ରୀ ଲୋକଟି କେଉଁଠି ଅଛି ନା ଦଶମ ସ୍ଥାନରେ ଅଛି, ଏଇ ସ୍ଥାନକୁ ବୁଝାଇବା ସୂଚାଇବା ପାଇଁ ଯେଉଁ ସଂଖ୍ୟା ବ୍ୟବହାର କରାଯାଏ ତାକୁ କହନ୍ତି ପୂରଣବାଚକ ସଂଖ୍ୟା। ତେଣୁ ପୂରଣବାଚକ ସଂଖ୍ୟା କାହାକୁ କହନ୍ତି ଯଦି ପଚାରିବେ ତୁମକୁ କେହି, ତାହେଲେ ତୁମେ ତା'ର ଉତ୍ତର ନିଶ୍ଚିତ ଭାବରେ ଦେଇପାରିବ। ହଁ, ସମସ୍ତେ ଦେଇପାରିବ, ଖାତାରେ ସମସ୍ତେ ଲେଖିକି ନେଲ, ପିଲାମାନେ ଆକୁ ଲେଖିକି ନେଇକି ସମସ୍ତେ ବାରମ୍ବାର ପଢ଼ିକି ତାକୁ ମନେ ରଖିବ। ମୁଖ୍ୟ ଯେ ତୁମକୁ କେହି ଯଦି ଆସି ପଚାରିବେ ପୂରଣବାଚକ ସଂଖ୍ୟା କାହାକୁ କହନ୍ତି, ତା'ର ଉତ୍ତର ତୁମେ ନିଶ୍ଚିତ ଭାବରେ ଦେଇପାରିବ। ତାହେଲେ ପିଲାମାନେ ଦେଖ, ତା ଆଉ ଅଧିକ କିଛି ଆମେ ଜାଣିବା। ତାହେଲେ ଦେଖ ପିଲେ, ଆମ ତୁମକୁ ଏଠି ଗୋଟେ ଇଂରାଜୀ ବାର ମାସର ନାଁ ତୁମକୁ ଲେଖା ହେଇଛି। ପିଲାମାନେ ଦେଖ, ବାର ମାସର ନାଁ ତୁମେ ସମସ୍ତେ ପଢ଼ିଛ, ଦ୍ୱିତୀୟ ଶ୍ରେଣୀରୁ ଆରମ୍ଭ ହୋଇଛି। ଇଂରାଜୀର ବାର ମାସ କିଏ କହିପାରିବ ଦେଖିବା? ଇଂରାଜୀର ବାର ମାସର ନାଁ କହିପାରିବ? ପ୍ରଥମେ ଜଣେ କହିଲ ଦେଖିବା, ପ୍ରଥମ ମାସ ହେଉଛି ଜାନୁଆରୀ, ତାପରେ ଫେବୃଆରୀ, ତାପରେ ମାର୍ଚ୍ଚ, ତାପରେ ଏପ୍ରିଲ, ତାପରେ ମେ, ତାପରେ ଜୁନ, ତାପରେ ଜୁଲାଇ, ଜୁଲାଇ ପରେ ଅଗଷ୍ଟ, ଅଗଷ୍ଟ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର। ହେଲା, କେତେ ମାସ ଅଛି ପିଲା କହିଲେ ଦେଖି, କେତେ ମାସ ଅଛି? ହଁ, ଇଂରାଜୀର କେତେ ମାସ ଅଛି? ବାର ମାସ ଅଛି। ତାହେଲେ ବାର ମାସର ନାଁ ଆମର ଲେଖା ହେଇଛି ପରଦାରେ, ଆମେ ସମସ୍ତେ ଦେଖିଛେ ଜାଣିଛେ, ଆଉ ଟିକେ ପଢ଼ିଦେବା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର। ହେଲା, ତାହେଲେ ତୁମକୁ ଯଦି ଆ ଭିତରୁ ମୁଁ ତୁମକୁ ପଚାରିବି ବା କେହି ଜଣେ ଯଦି ତୁମକୁ ପଚାରିବେ, ତୁମ ବାପା ପଚାରିବେ, ଇଂରାଜୀ ବର୍ଷର ଚତୁର୍ଥ ମାସର ନାମଟି କ'ଣ କହିଲ ବାପା? ଚତୁର୍ଥ ମାସ, ତାହେଲେ ତୁମେ କହିପାରିବ, ଗଣିଦେବ ପ୍ରଥମରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଚତୁର୍ଥ ମାସ ହେଉଛି ଏପ୍ରିଲ ମାସ। ସେଇଭଳିଆ ତୁମକୁ ଯଦି ପଚାରିବେ ଯଦି, ଆଚ୍ଛା ଅଗଷ୍ଟ ମାସଟା କେଉଁ ମାସ କହିଲ, କେତେ ନମ୍ବର ମାସ, କେତେ ତା'ର ସ୍ଥାନ କେଉଁଠି ଅଗଷ୍ଟ ମାସ, ତାହେଲେ ଆମେ ଏଇଠୁ ଗଣିଦେବା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, କେତେ ହେଲା କିରେ ପିଲେ? ଆଠ ହେଲା। ତାହେଲେ ତା ସ୍ଥାନ ହେବ କେତେ ନା ଅଷ୍ଟମ ସ୍ଥାନ, ଅଗଷ୍ଟ ମାସ ହେଉଛି ଅଷ୍ଟମ ସ୍ଥାନ। ତାହେଲେ ଦେଖ, ସେମିତି ଆମେ ତାକୁ ନେଇକରି ଆହୁରି ଅଧିକା ପ୍ରଶ୍ନ ଆମେ କରିବା। ଆଜି ଆଉ ଗୋଟେ ଜିନିଷ ଦେଖିବା, ଚାଲ ସପ୍ତାହର ବାର ଦେଖିବା। ଆଚ୍ଛା, ସପ୍ତାହର ବାର ଆମର କେତୋଟି ବାର ଅଛି ପିଲାମାନେ କହିଲ ଦେଖି? ସପ୍ତାହର ଆମର ଆରମ୍ଭ ହେଉଛି କେଉଁଠି? ଛୁଟି ଦିନ ଆମର ସପ୍ତାହର ଯଦି ପ୍ରଥମ ବାରକୁ ଆମେ ରବିବାର ନେବା, ରବିବାରଠୁ ଗଣି ଚାଲ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, କେତୋଟି ବାର ହେଲା କିରେ? ପାଞ୍ଚ, ଇଏ ଛଅ ହେଲା, ଇଏ ସାତ ହେଲା। ସପ୍ତାହରେ ଆମର କେତୋଟି ବାର ଅଛି ନା ସାତଟି ବାର ଅଛି। ତାହେଲେ ସପ୍ତାହର ସେମିତି ଯଦି ପ୍ରଥମ ଦିନକୁ ଆମେ ରବିବାର ବୋଲି ଧରିବା, ତାହେଲେ ସେହିପରି ଶୁକ୍ରବାର ହେଉଛି ସପ୍ତାହର କେଉଁ ଦିନ ବାପା କହିଲ? ଶୁକ୍ରବାର, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, କେତେ କେଉଁ ଧାର ତାହେଲେ ହେବ? ଛଅ ରହିଲା, ଛଅ ମାନେ ଷଷ୍ଠ ବା ଷଷ୍ଠ ଦିନ, ଶୁକ୍ରବାର ହେଉଛି ଷଷ୍ଠ ଦିନ। ତାହେଲେ ଏଇଠି ମଧ୍ୟ ଆମେ ଦେଖିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଇସବୁ ହେଉଛି ଗୋଟେ ଗୋଟେ ପୂରଣବାଚକ ସଂଖ୍ୟା। ଏଇଥିରୁ ଆମେ ବାର ନାଁ ମଧ୍ୟ ଜାଣିପାରିବା, ବାରମାନଙ୍କର ସ୍ଥାନ ଜାଣିପାରିବା, ଆଉ ମାନେ ଆମର ମାସର କେଉଁ ମାସ କେଉଁ ସ୍ଥାନରେ ଅଛି ତାକୁ ମଧ୍ୟ ଆମେ ଜାଣିପାରିବା। ତାହେଲେ ପିଲେ ଦେଖ, ଏଇଥିରୁ ଆମେ ଯେଉଁ ବାରମାନଙ୍କ ନାମ ମଧ୍ୟ ପୂରଣବାଚକ ସଂଖ୍ୟା ମାସରେ କେଉଁ ବାର, ତୁମ ପିଲା କୁହା ହେବ ଯେ ଗୁରୁବାରଟା କେଉଁ ବାର, କେଉଁ ବାର ଗୁରୁବାରର ସ୍ଥାନଟା କେଉଁଠି କହିଲ ଦେଖି? ତାହେଲେ ଆମେ ଆରମ୍ଭ କରିଦେବା ରବିବାର ପ୍ରଥମ ବାର। ସମସ୍ତେ ମନେ ରଖ, ରବିବାର ହେଉଛି ପ୍ରଥମ ବାର ମାସ ସପ୍ତାହର, ତୁମେ ସୋମବାର ବୋଲି ଭାବିବନି, ରବିବାର। ରବିବାର ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ହେଲା। କେତେ ତୁମ ସ୍ଥାନରେ ଅଛି ନା ପାଞ୍ଚତମ ସ୍ଥାନରେ ଅଛି। ତାପରେ ଏଇଭଳି ଆମେ ଦେଖ ପିଲାମାନେ, ଏଇଠି ମଧ୍ୟ ଦେଖ ତୁମର ଗୋଟେ ଚିତ୍ର ଦିଆହେଇଛି, କେତେଜଣ ସବୁ ପିଲା ଅଛନ୍ତି ଦେଖିଲ? ଏ କେତେଜଣ ଲୋକ ସବୁ ଠିଆ ହେଇଛନ୍ତି ବିଭିନ୍ନ କାମରେ, ସେ କିଏ ଠିଆ ହେଇଛି, କିଏ ବସିଛି, କିଏ ଯାଉଛି, ଜଣେ କିଏ କଣ୍ଠିଲି ଧରିଛି। ତାହେଲେ ଗୋଟେ ଏଇଠି ଦେଖ ପାଞ୍ଚ ଜଣ ପିଲା ଠିଆ ହେଇଛନ୍ତି। ତାହେଲେ ଏଇ ଯେଉଁ ପାଞ୍ଚ ଜଣ ପିଲାଙ୍କ ଭିତରୁ ଦେଖ, ପାଞ୍ଚ ଜଣ ପିଲା ବିଭିନ୍ନ ସ୍ଥାନରେ ଯେଉଁ ଠିଆ ହେଇଛନ୍ତି, ୟାକୁ ଦେଖିବା ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଏ।
ମନେକର ପଞ୍ଚମ ମୁଁ କହିବି ତାହେଲେ ଗଣ୍ଠିଲି ଧରିବା ପିଲାଟିକି ବୁଝେଇବ, ଯଦି ପ୍ରଥମ କହିବି ତାହେଲେ ବସିଥିବା ପିଲାଟିକି ବୁଝେଇବ, ଯଦି ତୃତୀୟ କହିବି ତାହେଲେ ଝିଅଟି ଯେଉଁ ତଳକୁ ଟିକେ ନଇଁ ପଡ଼ିଛି ତାକୁ ବୁଝେଇବ। ଏଇଭଳିଆ ତମେ ସବୁ ଜାଣିଲ। କିନ୍ତୁ ଆଉ ଗୋଟେ ଜିନିଷ ପିଲାମାନେ ଦେଖ, ତମେ ଏଇଠି ମନେ ରଖିବ ଯେ ପୂରଣବାଚକ ସଂଖ୍ୟା ଗୋଟେ ଆମେ ଗଣନା ସଂଖ୍ୟାରେ କେବେ ପୂରଣବାଚକ ସଂଖ୍ୟାକୁ ବ୍ୟବହାର କରାଯିବନି। କେମିତି ଦେଖ, ଏଠି ମୁଁ କହିବି ଯେ ମୁଁ ପାଞ୍ଚ ଜଣ ପିଲା, ଏଠି କେତେ ଜଣ ପିଲା ଅଛନ୍ତି ନା, 1, 2, 3, 4, 5 ପାଞ୍ଚ ଜଣ ପିଲା ଅଛନ୍ତି। ପାଞ୍ଚ ଜଣ ପିଲା କହିଲେ ଏଠି ପାଞ୍ଚ ଶବ୍ଦଟି ବ୍ୟବହାର ହେବ, କିନ୍ତୁ ପଞ୍ଚମ ବ୍ୟବହାର ହେବ ନାହିଁ। ହେଲା, ପଞ୍ଚମ ବ୍ୟବହାର କେଉଁଠି ହେବ ନା, କେବଳ ସେ ଯେଉଁ ଲୋକଟିର ପିଲାଟିର ସ୍ଥାନ ଜାଣିବା ପାଇଁ ବ୍ୟବହାର ହେବ। ତୁମର ଏଥର ଡାଉଟ୍ ପିଲାମାନେ ଏଥର ସନ୍ଦେହ ଦୂର ହେଲା, ପୂରଣବାଚକ ସଂଖ୍ୟା ଆଉ ଗଣନ ସଂଖ୍ୟା। ଗଣନ ସଂଖ୍ୟାକୁ ଆମେ ଗଣିବାରେ ବ୍ୟବହାର କରିବା, ଆଉ ତୁମେ ପାଞ୍ଚ ପୂରଣବାଚକ ସଂଖ୍ୟାକୁ ଗଣିବାରେ ଆମେ ବ୍ୟବହାର କରିବା ନାହିଁ। ଯେମିତିକି ପାଞ୍ଚ ଜଣ ପିଲା କହିଲେ ଆମେ ପାଞ୍ଚକୁ ବୁଝେଇବା, କିନ୍ତୁ ପଞ୍ଚମ ଲେଖିବା ନାହିଁ। ଏଇଥିରେ ଆମେ ଏଇଭଳିଆ ଏଇ ସନ୍ଦେହଟିକୁ ଦୂର କରିବା। ତା'ପରେ ପିଲା ଚାଲ ଅଧିକ କିଛି ଆଉ ପାଠ ପଢ଼ିବା ତା ବିଷୟରେ। ଦେଖ, ଏଠି ଅଭ୍ୟାସ କାର୍ଯ୍ୟ ଆମେ କିଛି କରିବା। ଦେଖ ପିଲାମାନେ, ସପ୍ତାହର ଆମେ ଦେଖିଥିଲେ 12 ସବୁ ଦେଖିଦେଇଥିଲେ, କେତେ ପ୍ରଥମବାର କେଉଁଟା ରବିବାର ବୋଲି ତୁମକୁ କୁହାହେଇଥିଲା, ତା ସମ୍ପର୍କିତ ଆମକୁ ପ୍ରଶ୍ନ ଦିଆହେଇଛି, ଆମେ କରିବା। ସପ୍ତାହର ଦ୍ୱିତୀୟ ବାରର ନାମ କ'ଣ, ଗୁରୁବାର ସପ୍ତାହର କେଉଁ ଦିନ, ରବିବାର ସପ୍ତାହର କେଉଁ ଦିନ, ବର୍ଷର ଚତୁର୍ଥ ମାସର ନାମ କ'ଣ, ଜୁନ୍ ମାସ କେଉଁ ମାସ। ତାହେଲେ ବର୍ଷାର ସପ୍ତାହର ଦ୍ୱିତୀୟ ବାର ପିଲାମାନେ କିଏ କହିଲେ ଦେଖି, ଦ୍ୱିତୀୟ ବାର ଯଦି ପ୍ରଥମ ବାର ରବିବାର ହେଲା, ଦ୍ୱିତୀୟ ବାରଟିର ନାମ ନିଶ୍ଚିତ ଭାବରେ ସୋମବାର ହେବ, ଭେରି ଗୁଡ଼। ତା'ପରେ ଗୁରୁବାର ସପ୍ତାହର କେଉଁ ଦିନ, ଯଦି ପ୍ରଥମବାର ହେଲା ରବିବାର, ତାହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ ନିଶ୍ଚିତ ଭାବରେ ତୁମେ କହିବ ପଞ୍ଚମ ସ୍ଥାନ। ପିଲାମାନେ ଦେଖ, ଏଇଭଳିଆ ତୁମର ଆନ୍ସର୍ ହେବ ଯେ ତୁମର ଦ୍ୱିତୀୟ ବାର ସପ୍ତାହର ଦ୍ୱିତୀୟ ବାରର ନାମ ହେଲା ସୋମବାର, ଗୁରୁବାର ହେଲା ସପ୍ତାହର ପଞ୍ଚମ ଦିନ, ରବିବାର ସପ୍ତାହର କେଉଁ ଦିନ ମୁଁ ଆରମ୍ଭରୁ କହିଛି, ରବିବାର ପ୍ରଥମ ଦିନ, ବର୍ଷର ଚତୁର୍ଥ ମାସର ନାମ ମୁଁ କହିଛି ଆଗରୁ ତୁମକୁ, ଚତୁର୍ଥ ମାସ ଜାନୁଆରୀ, ଜାନୁଆରୀ ହେଲା ପ୍ରଥମ ମାସ, ତେଣୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଚତୁର୍ଥ ମାସ ହେଲା ଏପ୍ରିଲ ମାସ, ଜୁନ୍ ବର୍ଷର କେଉଁ ମାସ, ସେମିତି ଆମେ ଗଣି ଦେଇପାରିବା। ତୁମେ ଯଦି ପଚାରିବ କି ଆମେ ଗଣି ଦେଇପାରିବା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁନ୍ ହେଲା ଷଷ୍ଠ ମାସ। ତାହେଲେ ପିଲେ ଦେଖ, ଏଇ ଆଉ କିଛି ଅଧିକା ପ୍ରଶ୍ନ କରିବା। ଦେଖ, ସେଇଠି ଗୋଟେ କ୍ୟାଲେଣ୍ଡର ତୁମକୁ ଦିଆହେଇଛି, କେଉଁ ମାସର କ୍ୟାଲେଣ୍ଡର ଉପରେ ଲେଖା ହେଇଛି ପିଲାମାନେ ଦେଖ, ଏ କେଉଁ ମାସର କ୍ୟାଲେଣ୍ଡର ହେଲା ନା, ସେପ୍ଟେମ୍ବର ମାସର, ସେଇ ସେପ୍ଟେମ୍ବର 2014 ମସିହାର ଗୋଟେ କ୍ୟାଲେଣ୍ଡର ତୁମକୁ ଦିଆହେଇଛି। ତାହାରି ବିଷୟରେ ବିଭିନ୍ନ ପ୍ରଶ୍ନ ଆମକୁ ଦିଆହେବ, ଆମେ ତାଙ୍କର ଉତ୍ତର ସମସ୍ତେ ଆମେ ଲେଖିବା ଏବଂ କହିବା। ଆଚ୍ଛା, ଉପର କ୍ୟାଲେଣ୍ଡରକୁ ଦେଖି ଆମେ କହିବା ଆଉ ଲେଖିବା। କ'ଣ ପ୍ରଶ୍ନ ଦିଆହେଇଛି, ଏହି ମାସରେ କେତୋଟି ରବିବାର ଅଛି। ପିଲାମାନେ ଦେଖ, ରବିବାର ସିଧା ସିଧା ଯେଉଁ ସଂଖ୍ୟା ଗୁଡ଼ା ଅଛି ସେହି ସେହି ବାରରେ ରବିବାର ପଡ଼ିବ, ତାହେଲେ ତା'ର କେଉଁ କେଉଁ ବାରରେ ରବିବାର ଅଛି ଦେଖ। ପ୍ରଥମ ବାରଟା କେଉଁଠି ଅଛି ନା 7, ତା'ପରେ ଅଛି, ହଁ କୁହ ବାପା, 14, ତା'ପରେ ଅଛି 21, ତା'ପରେ ଅଛି 28। ଏଇଭଳିଆ କେତୋଟି ମାସରେ କେତୋଟି ରବିବାର ଅଛି ନା 4 ରବିବାର ଅଛି, ଏଇ ମାସରେ 4 ରବିବାର ଅଛି। ତା'ପରେ ପ୍ରଶ୍ନ ଦେଖ ପିଲାମାନେ, ମାସର ତୃତୀୟ ରବିବାର କେତେ ତାରିଖରେ ପଡ଼ୁଛି। ଦେଖ, ପ୍ରଥମ ଯଦି 7 ହେଲା, ଦ୍ୱିତୀୟ 14 ହେଲା, ତାହେଲେ ତୃତୀୟଟି ନିଶ୍ଚିତ ଭାବରେ କହ ବାପା, ତୃତୀୟ ହେଲା 21 ତାରିଖରେ ପଡ଼ୁଛି। ତା'ପରେ ପ୍ରଶ୍ନ ଯିବା, ଦେଖ ପିଲାମାନେ, ମାସର ପ୍ରଥମ ରବିବାର କେତେ ତାରିଖ। ପ୍ରଥମ ରବିବାର ଆମେ ଆଗରୁ ଆଲୋଚନା କରିଦେଇଛେ, ପ୍ରଥମ ରବିବାର 7 ତାରିଖ। ତା'ପରେ ପ୍ରଶ୍ନ ଯିବା, ଦେଖ, ମାସର ଚତୁର୍ଥ ସୋମବାର କେତେ ତାରିଖ। ଦେଖ, ସୋମବାରର ଆରମ୍ଭ ହୋଇଛି କେଉଁଠି ପିଲାମାନେ, ଦେଖ, ସୋମବାର ହେଉଛି 1 ତାରିଖରୁ ଆରମ୍ଭ ହୋଇଛି। ରବିବାର ଆମର କେତେଟା ପଡ଼ୁଛି, 1, 2, 3, 4 ପଡ଼ୁଛି, କିନ୍ତୁ ସୋମବାର ସିଧାରେ ଦେଖ କେତୋଟି, କେଉଁ କେଉଁ ତାରିଖ ଅଛି, 1 ଅଛି, 8 ଅଛି, 15 ଅଛି, 22 ଅଛି, 29 ଅଛି। ତେଣୁ ଏଇ ମାସରେ ସୋମବାର କେତୋଟି ପଡ଼ିବ ନା 5 ପଡ଼ିବ, ତାହେଲେ ଆମକୁ ଦିଆ ହେଇଛି ଚତୁର୍ଥ ମାସ କେଉଁଠି। ତାହେଲେ ଦେଖ ପିଲାମାନେ, ଚତୁର୍ଥ ମାସ ନିଶ୍ଚିତ ଭାବରେ ତୁମେ କହିବ 22 ତାରିଖରେ ପଡ଼ୁଛି। ତାପରେ ଏଇ ଅନୁସାରେ ଆମେ ଆଉ କିଛି ଅଧିକା ପ୍ରଶ୍ନ ଜାଣିବା, ଯେ ମାସର କେତୋଟି ରବିବାର ପଡ଼ୁଛି ନା, ତାହେଲେ ଏଇ ମାସରେ ପଡ଼ୁଛି 7, 4 ରବିବାର ପଡ଼ିବ। ସେମିତି ଯଦି ସୋମବାର ପଚରା ହେବ, ତୁମର କେତୋଟି ସୋମବାର ପଡ଼ୁଛି ଏଇ ମାସରେ, ତାହେଲେ ଆମେ କହିବା ସୋମବାର ହେଉଛି 1 ତାରିଖ, 8 ତାରିଖ, 15 ତାରିଖ, 22 ତାରିଖ ଆଉ 29 ତାରିଖ, ତାହେଲେ ଏଇଠି ହେଉଛି ତୁମର 5 ସୋମବାର ପଡ଼ୁଛି। ସେମିତି ମଙ୍ଗଳବାର ପିଲାମାନେ ଦେଖ, ମଙ୍ଗଳବାର ମଧ୍ୟ ପ୍ରଥମ ମଙ୍ଗଳବାରର ବାର କେତେ ତାରିଖ, ପ୍ରଥମ ମଙ୍ଗଳବାର ହେଉଛି 2 ତାରିଖ, ଦ୍ୱିତୀୟ ମଙ୍ଗଳବାର ହେଲା 5 ତାରିଖ, 9 ତାରିଖ, ତୃତୀୟ ମଙ୍ଗଳବାର ହେଉଛି 16 ତାରିଖ ଆଉ ଚତୁର୍ଥ ମଙ୍ଗଳବାର ହେଲା 23 ତାରିଖ, ଏମିତି ତା'ପରେ ପଞ୍ଚମ ମଙ୍ଗଳବାର ହେଲା 30 ତାରିଖ। ଆଚ୍ଛା ପିଲାମାନେ ଦେଖ, ତୁମକୁ ଏଇଠି ତୁମ ଆଉ ଗୋଟେ ପ୍ରଶ୍ନ ହେବ ଯେ ଦେଖ,
ଆମର କୋଉ ମାସ 4ଟି ମଙ୍ଗଳବାର ତ ସେଠି ପଡ଼ିଲା, ଯଦି ସେଠି 4ଟି ରବିବାର ପଡ଼ିଲା ତାପରେ ଏଇଠି କାଇଁ 5ଟି ପଡ଼ିଲା? ଆମର ମାସ ଯଦି ଆମର 1 ତାରିଖଟି, 1 ତାରିଖଟା ଆମର କ'ଣ ସୋମବାର ଯଦି ପଡ଼ିବ ତାହେଲେ ନିଶ୍ଚିତ ଭାବରେ ଆମର 30 ତାରିଖ ବେଳକୁ ସେଠି 5ଟି ସୋମବାର ଆମର ଆସିଯିବ ମନକୁ ମନ। ହଁ ତାହେଲେ 1, 2, 3, 4, 5, 6 କରିକି ଆମେ ଦେଖିଲେ ଯେମିତି ତୁମକୁ କୁହାଯିବ, ତୁମକୁ ଦେଖ ପିଲାମାନେ ଏଇଥିରୁ ତୁମେ ଗୋଟେ ମାସର କ୍ୟାଲେଣ୍ଡର ମଧ୍ୟ ତୁମେ ପ୍ରସ୍ତୁତ କରିପାରିବ। ତୁମକୁ ମାନଙ୍କ କୁହାହେଇଗଲା, କିଛି ମାନଙ୍କ ଦିଆହେଇନି, ତୁମକୁ କୁହାହେଲା ଯେ ଖାଲି ସୋମବାର ଗୋଟେ ଦିଆହେଇଯାଇଛି, ତାହେଲେ ସୋମବାର ତୁମର 1 ତାରିଖ ପଡ଼ିଛି, ତୁମେ ଗୋଟେ କ୍ୟାଲେଣ୍ଡର ତିଆରି କର। ପିଲାମାନେ କରିପାରିବ, ନିଶ୍ଚିନ୍ତ କରିପାରିବ ତ କ୍ୟାଲେଣ୍ଡର ଗୋଟେ ତିଆରି କରିପାରିବ? ଗୋଟେ ତୁମକୁ କୁହାହେଲା ପିଲା ତୁମେ ଗୋଟେ ମାସର କ୍ୟାଲେଣ୍ଡର ତିଆରି କର ଯାହାର କି 1 ତାରିଖ ପଡ଼ୁଛି ସୋମବାର। ତାହେଲେ ଦେଖ ପିଲା ଏଇ ଚିତ୍ର ଭଳିଆ ଯେମିତି ଗୋଟେ ଚିତ୍ର ଦିଆହେଇଛି, ତୁମେ ଖାଲି ଗୋଟେ ଚିତ୍ର ଏମିତି କରିଦେବ। ସବୁବେଳେ ମନେ ରଖ କେତେଟା ଘର ଆମେ କରିବା, ନା 1, 2, 3, 4, 5, 6ଟି ଘର କରିବା। ପ୍ରଥମ ଘରେ କ'ଣ ଲେଖିବା ନା ବାର ଗୁଡ଼ିକର ନାମ ଲେଖିବା। ପ୍ରଥମ ଘରେ ଉପରେ ଲେଖିବା ରବିବାର, ତା ତଳେ ଲେଖିବା ସୋମବାର, ତାପରେ ମଙ୍ଗଳବାର, ତାପରେ ଲେଖିବା ବୁଧବାର, ତାପରେ ଗୁରୁବାର, ତାପରେ ଶୁକ୍ରବାର, ତାପରେ ଶନିବାର। ଏମିତି ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ଏମିତି ବାର ଗୁଡ଼ିକର ନାମ ଲେଖା ହେଲା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କରି ଆମେ ସଜେଇକି ଲେଖିଦେଲେ। ତାପରେ ଆମର ଆରମ୍ଭ ମାସଟି ଯଦି ଦିଆହେଇଛି ଆମକୁ 1 ତାରିଖ ସୋମବାରଟି ପଡ଼ୁଛି, 1 ତାରିଖଟି ପଡ଼ୁଛି ସୋମବାରରେ, ତାହେଲେ ସୋମବାର ତଳକୁ ଆମେ ଲେଖା ଆରମ୍ଭ କରିକି ପୁରା ଲେଖି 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 ପଳେଇବା। ଯଦି ଆମକୁ କୁହାହେବ ନାଇଁ ତୁମର 1 ତାରିଖ ପଡ଼ୁଛି ରବିବାର, ତାହେଲେ ତୁମେ 1 ତାରିଖଟା କେଉଁଠୁ ଆରମ୍ଭ କରିବ? ରବିବାର ସିଧାରୁ ଆରମ୍ଭ କରିବ, ହେଲା? ରବିବାର ସିଧାରୁ ଆରମ୍ଭ କରି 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 ଆମେ 1, 2, 3, 4, 5, 6, 7, 8, 9, 10 ଏମିତି କରିକି 30ଟା ଆମର ପଡ଼ିବ। ତୁମେ ପିଲାମାନେ ସେମିତି ଘର କାଟିକି ଦେଖିଲେ ତୁମେ ଦେଖିବ ଯେ 30 ତାରିଖଟି ତୁମର ସୋମବାର ପଡ଼ିବ। ନା ଏଇଭଳିଆ ଆମେ ଗୋଟେ କ୍ୟାଲେଣ୍ଡର ଚିତ୍ର ମଧ୍ୟ ଆ ଭିତରେ ଆମେ, ତାହେଲେ ପିଲେ ଦେଖ ଏଇ ଯେଉଁ ଇଏ ଭିତରୁ ଆମେ ଗୋଟେ ପଢ଼ିଲେ, ଯେଉଁ ବିଭିନ୍ନ ସ୍ଥାନ ବିଷୟରେ ପଢ଼ିଲେ, ତା'ର ସପ୍ତାହର 7 ଦିନର ବିଭିନ୍ନ 12ର ସ୍ଥାନ ବିଷୟରେ ଜାଣିଲେ, ତାପରେ ଆମେ ପ୍ରତି 12 ମାସର ମଧ୍ୟ ବିଭିନ୍ନ 12 କେଉଁ 12ଟି କେତେତମ ମାସ ତାକୁ ମଧ୍ୟ କହିପାରିଲେ, ତାହେଲେ ଆମେ ଆଜି ଏଠି କ'ଣ ଶିଖିଲେ? ଏଇ ପାଠରୁ ଆମେ ଆଜି କ'ଣ ଶିଖିଲେ ତାକୁ ଟିକେ ମନେ ପକାଇବା। ଦେଖ ପିଲାମାନେ ଆମେ କ'ଣ କ'ଣ ଶିଖିଲେ ନା 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନକୁ ପୂରଣବାଚକ ସଂଖ୍ୟା ରୂପେ ପ୍ରକାଶ କରିପାରିଲେ। କରିପାରିଲେ କି ନାହିଁ? କ'ଣ କରିପାରିଲେ? 1 ଠାରୁ 10 କେମିତି କଲେ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ତାପରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏମିତି କରିକି ଆମେ 10ମ ପର୍ଯ୍ୟନ୍ତ ସଂଖ୍ୟା ବା ଧାଡ଼ିରେ ଲୋକ ଠିଆ ହେଇଥିଲେ, 12ମାନଙ୍କର ନାମ ଦେଖିଲେ, ମାସମାନଙ୍କର ନାମ ଦେଖିଲେ, ଏମିତି 10 ଯାଏଁ ବିଭିନ୍ନ ସଂଖ୍ୟା ସାଙ୍ଗରେ ପରିଚିତ ହେଲେ। ତାପରେ କ'ଣ ଦେଖିଲେ? ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଏ ବୋଲି ବୁଝିପାରିଲେ। ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଏ। ଯେମିତି ପଞ୍ଚମ ସ୍ଥାନରେ କେଉଁ ପିଲାଟି ଠିଆ ହେଇଛି, ତାହେଲେ ଆମେ ସେଠି ମନେ ପକାଇକି ଧାଡ଼ି ପିଲାମାନେ ଯେଉଁ ପଢ଼ିଥିଲେ, ପ୍ରଥମେ ଚିତ୍ର ଦେଖିଥିଲେ ମନେ ପକାଅ, ପଞ୍ଚମ ସ୍ଥାନରେ ରୁଦ୍ରାକ୍ଷ ମାଳ ପିନ୍ଧିଥିଲା କି ଆମର ଲୋକଟି ବ୍ୟାଗ୍ ଧରିଥିଲା, ଆମେ ମନେ ପକାଇକି ସେତେବେଳେ ଚିତ୍ରକୁ ଦେଖିକିରି କହୁଥିଲେ। ସେମିତି ଆମକୁ କୁହାହେବ ଯେଉଁ 10ମ ସ୍ଥାନରେ କେଉଁ ଲୋକଟି ଠିଆ ହେଇଥିଲା, ଆମେ ମନେ ପକାଇକି ସେତେବେଳେ ଦେଖି ଚିତ୍ର ଦେଖିକି କହିଥିଲେ ବୁଢ଼ୀ ଲୋକଟି 10ମ ସ୍ଥାନରେ ଠିଆ ହେଇଥିଲା। ହଁ ତାପରେ ସପ୍ତାହର ଦିନ ବର୍ଷ ମାସକୁ ନେଇ ନିର୍ଦ୍ଦିଷ୍ଟ ପୂରଣବାଚକ ସଂଖ୍ୟା ମଧ୍ୟ ଆମେ ଜାଣିପାରୁଛେ। ସପ୍ତାହର ବିଭିନ୍ନ ସପ୍ତାହର ଦିନ ବର୍ଷ ମାସ, ସପ୍ତାହର ଦିନ ବା ଯେମିତି ମୁଁ କହିଲି ସପ୍ତାହର 7 ଦିନ ଅଛି, ପ୍ରଥମ 12ଟି ତୁମକୁ କୁହାହେଇଗଲା ସୋମବାର, ତାହେଲେ ତୁମେ ଚତୁର୍ଥ 12ଟି କେଉଁଠି, ତାହେଲେ ତୁମେ କହିବ ନିଶ୍ଚିତ ଭାବରେ ବୁଧବାର। ସେମିତି ବର୍ଷ 12 ମାସ ଅଛି, ତୁମକୁ କୁହାହେଲା ଅଗଷ୍ଟ ମାସଟି କେତେତମ ମାସ, ତାହେଲେ ତୁମେ କହିବ ନିଶ୍ଚିତ ଭାବରେ ଗଣିକିରି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏମିତି ସଂଖ୍ୟା ହାତରେ ଗଣିକିରି ଅଗଷ୍ଟ ମାସ କହିବ ଅଷ୍ଟମ ମାସ। ସେମିତି ବିଭିନ୍ନ ମାସକୁ ନେଇ ନିର୍ଦ୍ଦିଷ୍ଟ ପୂରଣବାଚକ ସଂଖ୍ୟା। ସେମିତି ଜୁନ୍ ମାସଟା କେଉଁ ସ୍ଥାନରେ ଅଛି, ଜୁନ୍ ମାସଟା ନିଶ୍ଚିତ ଭାବରେ ଆମେ କହିବା ଷଷ୍ଠ ସ୍ଥାନରେ ଅଛି। ଏହିସବୁ ବିଷୟ ବିଷୟରେ ଆମେ ଜାଣିଲେ ତାହେଲେ ପିଲାମାନେ ଆଜି ଆମ ପାଇଁ ଏତିକି। ଆମେ ପରବର୍ତ୍ତୀ କ୍ଲାସ୍ରେ ଅନ୍ୟ ଅଧିକ କିଛି ଜାଣିବା। ଧନ୍ୟବାଦ ପିଲାମାନେ।